6 ଥରର ବିଧାୟକ ଅମରଙ୍କ ଟିକେଟ୍ କାଟି ବର୍ଷାଙ୍କୁ ପ୍ରାର୍ଥୀ କଲା ବିଜେଡ଼ି। ଅମର କହିଲେ ସମର୍ଥକଙ୍କ ମନକୁ ଆଘାତ ହୋଇଛି, ସ୍ୱାଧୀନ ଲଢ଼ିବାକୁ ଦେଉଛନ୍ତି ପରାମର୍ଶ। ଅନ୍ୟ ଦଳରୁ ମଧ୍ୟ ଲଢ଼ିବାକୁ ରହିଛି ଅଫର, ହେଲେ ଏଥର ନିର୍ବାଚନ ଲଢ଼ିବେନି ବୋଲି କହିଲେ ଅମର। ସେପଟେ ବର୍ଷାଙ୍କୁ ସମର୍ଥନ ନେଇ ବିଚାର ବିମର୍ଶ କରିବେ କହିଲେ। ବଡ଼ଚଣାର 6 ଥରର ବିଧାୟକ ଅମର ଶତପଥୀଙ୍କ ଟିକେଟ୍ କାଟି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିବା ପରେ ଏବେ ବଡ଼ଚଣାରେ ଜବରଦସ୍ତ ଅସନ୍ତୋଷ। ଏକଥା ନିଜେ ଅମର ଶତପଥୀ ସ୍ୱୀକାର କରିଛନ୍ତି। ତାଙ୍କର ଟିକେଟ୍ କାଟିବା ଦଳୀୟ ନେତା ଓ କର୍ମୀଙ୍କୁ ଘୋର ଆଘାତ ଦେଇଛି ବୋଲି ସେ କହିଛନ୍ତି। ଅମର ଆହୁରି କହିଛନ୍ତି ଯେ ଶୁଭେଚ୍ଛୁମାନେ ତାଙ୍କୁ ସ୍ୱାଧୀନ ଲଢ଼ିବାକୁ ପରାମର୍ଶ ଦେଉଛନ୍ତି, ଏପରିକି ତାଙ୍କୁ ଅନ୍ୟ ଦଳରୁ ଲଢ଼ିବାକୁ ମଧ୍ୟ ଅଫର ରହିଛି। ସେ କିନ୍ତୁ ବିଜେଡ଼ି ଛାଡ଼ିବେନି ବୋଲି ଆଜି ସ୍ପଷ୍ଟ କରିଛନ୍ତି। ଏଥିସହିତ ଏଥର ନିର୍ବାଚନ ଲଢ଼ିବେନି ବୋଲି ଆଜି ଗଣମାଧ୍ୟମ ସାମ୍ନାରେ ଘୋଷଣା କରିଛନ୍ତି ଅମର। ସେପଟେ କିନ୍ତୁ ବର୍ଷାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଦେବା ପ୍ରଶ୍ନରେ ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଅମର। ଆଉ ଅମରଙ୍କ ଏହି ପଦ କଥା ସ୍ପଷ୍ଟ କରୁଛି ଯେ ବଡ଼ଚଣା ସମୀକରଣରେ ଆଗକୁ କିଛି ବଡ଼ ପରିବର୍ତ୍ତନ ହୋଇପାରେ। ସେପଟେ ବର୍ଷାଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ଆଜି ବଡ଼ଚଣା ବିଜେଡ଼ିର ଏକ ବୈଠକ ଶଙ୍ଖ ଭବନରେ ବସିଥିଲା, ଏଥିରେ କିନ୍ତୁ ଅମର ଯୋଗ ଦେଇନଥିଲେ। କୁହାଯାଉଛି ଏହି ବୈଠକରେ ବର୍ଷାଙ୍କୁ ନିର୍ବାଚନରେ ସହଯୋଗ କରିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ହେଲେ ଖୋଦ୍ ବର୍ତ୍ତମାନର ବିଧାୟକ ଏହି ବୈଠକରେ ସାମିଲ ନହେବା ବିଜେଡ଼ିର ବଡ଼ଚଣା ଅଙ୍କ ବିଗାଡ଼ି ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଅମରଙ୍କ ସମର୍ଥକମାନେ ବର୍ଷାଙ୍କ ପ୍ରାର୍ଥୀତ୍ୱକୁ ଖୋଲାଖୋଲି ବିରୋଧ କରୁଥିବା ବେଳେ ନିର୍ବାଚନ ନ ଲଢ଼ିବାକୁ ଘୋଷଣା କରିଥିବା ଅମର ଆଗକୁ କେଉଁ ଗୋଟି ଚଳାଉଛନ୍ତି ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।